ବ୍ଲକ କୁ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇନେ ବିଲକୁ ଯାଉଛି, ବିଲରେ ପାଣି ମଡ଼ି ଯାଉଥିଲା, ଟିକେ ବିଲ ଟିକେ ବୁଲିବା। ତ ଆଜିଟା କ'ଣ ଖିଆ ପିଆ ହେଉଛି କ'ଣ ନାହିଁ ଆଉ ବି କ'ଣ କାମ ସବୁ ଦେଖେଇବି, ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସବୁକି ଜାଣିପାରିବେ। ଠିକ୍ ଅଛି, ଏଇଠି ମିଥୁନ ଭାଇ ଦେଉଛନ୍ତି ଆମର ନା ପିଇବା ତ ମସ୍ତ। ତ ଫାଇନାଲି ମୁଁ ତ ଆଇଥିଲି ବିଲକୁ, ଦେଖୁଛ ବାପା ଆଇଥିଲେ କଳ ପାଣି ମଡ଼ିବାକୁ, ମୁଁ କହିଲି ସାହାଯ୍ୟ କରିଦେବି ଆଇଥିଲି। ତ ନଦୀ ସାଇଡ଼ରେ ଦେଖୁଛ ନା, ଦେଖନ୍ତୁ ମୁଁ ଆଇଲା ଯେ ବାପା ଅଲରେଡ଼ି ପାଣି ମଡ଼େଇକି ବିଲରୁ ଗଲେଣି ହେରି, ଘରକୁ ଗଲେ ଯେଉଁ ବକା ଖାଇବି ଜାଣିଥିବି। ଭିଡ଼ିଓ ଏଡ଼ିଟିଂ କରିକି ମାନେ ମୁଣ୍ଡ କରେ ଭିଡ଼ିଓ ଏଡ଼ିଟିଂ କଲି, ସେତେବେଳେ ଶୋଇପଡ଼ିଲି ନା, ମାନେ ବାଉଳରେ ଏଡ଼ିଟିଂ କରିକି ମୋବାଇଲ ମୋର ଭାଙ୍ଗିଗଲି, ଗୋଟେ ଦିନ ଦେଖେଇଦେବି ମାନେ କାଚ ଭାଙ୍ଗିଗଲି ଆଣିଦେ ନାହିଁ। ତ ମୁଁ ଦେଖାଉଛି ତମେ ପାଣି ମାଡ଼ିଗଲି ବିଲରେ, ଏଇଠି ମଡ଼େଇଦେଇକି ବାପା ଅଲରେଡ଼ି ଗଲେଣି ହେରି। ତ ଆହୁରି ବି କ'ଣ କାମ ହେଉଛି ଜାଣିନି, ଘରେ ତ ବକା ଖାଇବି ହିଁ ଖାଇ, ଦେଖାଯାଉ କ'ଣ ହେଉଛି। ତ ଆମର ଏ ଲଙ୍କା ବି ଲଗାଇଥିଲି, ତ ଏଇଠି ଗୋଟେ ଆଣିଛି କ'ଣ କହିଲା ଚୁଡ଼ା ଆଉ ମିକ୍ସଚର, ମସ୍ତ ଲାଗୁଛି। ଆଉ ବିଲରେ ଖାଇଲେ ଅଲଗା ପ୍ରକାର ମଜା ନା, ଯେଉଁ ଖାଇବା ତ ମସ୍ତ ଲାଗିବ। ଆଉ ଖାଇବା ସରିଲା ଏନେ, ସେ ପାଣି ଆଣିଥିଲେ ପାଣି ବୋତଲ ଦେଇଥିଲେ, ପାଣି ବୋତଲ ପିଇଦା, ମାନେ ମସ୍ତ ଖରା ପବନ ସବୁ ଆସୁଛି, କାମ ବି ଅଛି ବିଲରେ। ତ ବିଲରେ ଥିଲି, ବିଲ ଦେଖେଇ ପାରିନି, କାହିଁକିନା ବିଲ ଦେଖେଇଲେ ଆମ ଘରେ ମାରି ପକେଇବେ ମୋତେ। ତେଣୁ ବିଲ ଦେଖେଇଲି ମାନେ କେମିତି କ'ଣ କାମ ଥିଲା। ତ ଏଇଠି ଦେଖନ୍ତୁ ମୁଁ ବର୍ତ୍ତମାନ ପାଇଁ ନଦୀ ଏଇଠି ବହିଛି, ତ ଏବେ ସନ୍ଧ୍ୟା ପାଖାପାଖି ହେଇଗଲି, ତ ଏବେ ଘରକୁ ଯାଉଛି। ମାନେ କିନ୍ତୁ ବିଲରେ କିନ୍ତୁ ଖାଇଲି ମିକ୍ସଚର ଖାଇଲି ଆଉ ଚୁଡ଼ା ଖାଇଲି, ମସ୍ତ ଲାଗିଲା, ମାନେ ମୁଣ୍ଡ ଖରାପ ବି ମୋତେ ଲାଗିଲା ପୁରା ମସ୍ତ। ଠିକ୍ ଅଛି, ମା କ'ଣ କହିବି, ମାନେ ଏତେ ମସ୍ତ ଲାଗିଲା ମୁଣ୍ଡ ଖରାପ। ତା ବାଦ କାହିଁକିନା ଚୁଡ଼ା ମିକ୍ସଚର ବିଲରେ ଖାଇଲେ ତ ଅଲଗା ପ୍ରକାର ଟେଷ୍ଟ ଜାଣିଥିବେ, ଦେଖିବା ସରିଲା। ଏବେ ସନ୍ଧ୍ୟା ପାଖାପାଖି ହେଲି ନା ଘରକୁ ଯାଉଛି, ଓକେ। ତ ରାତି ବହୁତ ହେଇଗଲି, ଆଉ ବି ଇମ୍ପୋର୍ଟାଣ୍ଟ କାମ, କାହିଁକିନା ଯେଉଁଦିନ ଟିକେ ଇମ୍ପୋର୍ଟାଣ୍ଟ କାମ କାମ କିଛି ପଡ଼ୁନି, ଯଦି 2 ମିନିଟ୍ 3 ମିନିଟ୍ରେ ଭିଡ଼ିଓ ହେଉଛି, ତ ଯାହା ହେଲେ ଅପଲୋଡ଼ କରିବାକୁ ପଡ଼ୁଛି। ତ ଏବେ ଆରମ୍ଭ ହେଇଛି ଭିଡ଼ିଓ, ତା'ହେଲେ 10 ମିନିଟିଆ ଭିଡ଼ିଓ ଆରମ୍ଭ ହେଇଯିବ। ଠିକ୍ ଅଛି, ତ ଆଜିଦିନଟା ମୁଁ ଏଇଠି ଏନ୍ କରୁଛି, ତ ଚାଲନ୍ତୁ ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବା ଆପଣଙ୍କ ସହିତ। ତ ଥ୍ୟାଙ୍କ ୟୁ ୱାଚିଂ ମାଇ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଆଲାନାଥ, ବାଏ।